ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ପ୍ରୟାସ ଜାରି ରହିଛି। ଲକ୍ଡାଉନ୍ ଚାଲିଥିବା ବେଳେ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଏକାଠି ହୋଇ ସଚେତନା ସୃଷ୍ଟି କରୁଛନ୍ତି। ଆଜି ତରଭା ବିଜ୍ଞପିତ ଅଞ୍ଚଳ ପରିସରରେ ତରଭାର ବ୍ୟବସାୟୀ ମାଙ୍ଗେଲାଲ ଅଗ୍ରୱାଲ ଓ ବିକାଶ କୁମାର ଅଗ୍ରୱାଲ ତରଭାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏକ ବ୍ୟାଗ୍ରେ ଅଟା, ତେଲ, ଡାଲି, ଆଳୁ, ମସଲା, ହଳଦୀ, ଗ୍ଲୁକୋଜ୍, ବିସ୍କୁଟ୍ ଇତ୍ୟାଦି ଅନେକଗୁଡ଼ିଏ ସାମଗ୍ରୀ ରହିଥିଲା। କ୍ରମାଙ୍କ ହିସାବରେ ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଡକାଯାଇ ଉକ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଶ୍ରୀ ମାଙ୍ଗେଲାଲ ଅଗ୍ରୱାଲ ଓ ବିକାଶ କୁମାର ଅଗ୍ରୱାଲ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ତରଭା ଅଞ୍ଚଳରେ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଜି ସଫେଇ କର୍ମଚାରୀମାନଙ୍କୁ ଏହି ଖାଦ୍ୟ ବଣ୍ଟନ କରିଥିବାରୁ ସଫେଇ କର୍ମଚାରୀ ସଂଘବଦ୍ଧ ଭାବେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆମର ସଫେଇ କର୍ମୀ ଭାଇମାନେ ଆମ ସମସ୍ତଙ୍କର ବହୁତ ସାହାଯ୍ୟ କରୁଛନ୍ତି। ଶୀଘ୍ର ଉଠିକରି ସେମାନେ ସଫା ସୁତୁରା କରୁଛନ୍ତି। ଆମ ନିଜ ତରଫରୁ ଆମେ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ସାମଗ୍ରୀ ଦିଆହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।